ଭାରତର ସର୍ବଶ୍ରେଷ୍ଠ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟ ହେବାକୁ ଯାଉଛି ଓଡ଼ିଶା। 2022 ଡିସେମ୍ବର ସୁଦ୍ଧା ଦେଶରେ ନୂଆ ଇତିହାସ ସୃଷ୍ଟି କରିବ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଶେଷ କରି 98 ମଲ୍ଟିପର୍ପୋଜ୍ ଇଣ୍ଡୋର ଷ୍ଟାଡିୟମ, ବିଭିନ୍ନ ଜିଲ୍ଲାରେ ଷ୍ଟାଡିୟମ, ସୁଇମିଂ ପୁଲ୍ ସହ ବିଭିନ୍ନ ଏନ୍ଏସି ଓ ବ୍ଲକରେ କ୍ରୀଡ଼ାର ବିକାଶ ପାଇଁ କାମ ଜାରି ରହିଛି। ଏହିସବୁ କାମ 2022 ଶେଷ ହେବା ସହ କାର୍ଯ୍ୟକ୍ଷମ ହେବ। କେବଳ ଏତିକି ନୁହେଁ, 2022 ରାଜ୍ୟରେ ଅନେକ ଅନ୍ତର୍ଜାତୀୟ ପ୍ରତିଯୋଗିତା ଖେଳାଯିବ। କୋଚିଂ ବ୍ୟବସ୍ଥାକୁ ମଧ୍ୟ 2022 ଅଧିକ ତ୍ୱରାନ୍ୱିତ କରାଯିବ ବୋଲି କ୍ରୀଡ଼ା ସଚିବ ବିନିଲ କ୍ରିଷ୍ଣା କହିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ବିଷୟକୁ ନେଲେ ଆମେ ଭାବୁଛୁ କି ପ୍ରାୟ ଗୋଟେ ୧.୫ ଇୟର ଭିତରେ ପ୍ରାୟ ସବୁ ଇନଫ୍ରାଷ୍ଟ୍ରକ୍ଚର ସରିଯିବ। ସୋ ସେଇଟା ସରିଲା ପରେ ଆମର ପୁରା ଭାରତରେ ଓଡ଼ିଶାର ସବୁଠୁ ବେଷ୍ଟ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ରହିବ। ଅଲମୋଷ୍ଟ ଏଭ୍ରି ଏନ୍ଏସି ପର୍ଯ୍ୟନ୍ତ, ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଆମର ଇନଫ୍ରାଷ୍ଟ୍ରକ୍ଚର ରହିବ। ତା ସାଙ୍ଗେ କୋଚିଂ ପ୍ରୋଗ୍ରାମ ବି ବଡ଼ସ୍ତରରେ କରିବା ପାଇଁ ଯୋଜନା ଅଛି। ସେଇଟା ବି ଆମେ ଭାବୁଛୁ କି ଆସନ୍ତା ବର୍ଷରେ ବହୁତ ଆକ୍ଟିଭିଟିସ୍ ଆରମ୍ଭ ହେବ। ନୂଆ ବର୍ଷରେ ନୂଆ ରୂପ ନେବାକୁ ଯାଉଛି ହକି ଓଡ଼ିଶା। ହକି ଓଡ଼ିଶାର ବିକାଶ ପାଇଁ ବ୍ୟାପକ କାର୍ଯ୍ୟକ୍ରମ 2022 ଦେଖିବାକୁ ମିଳିବ। ଜୁନିୟର ଓ ସିନିୟର ହକି ଖେଳାଳିଙ୍କ ପାଇଁ ଟ୍ରେନିଂ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯିବ। ଦକ୍ଷ ଅନ୍ତର୍ଜାତୀୟ ଟ୍ରେନରଙ୍କ ଦ୍ୱାରା ଖେଳାଳିଙ୍କୁ କୋଚିଂ ଦେବାର ସୁବିଧା ଯୋଗାଇ ଦିଆଯିବ। 2022 ଓଡ଼ିଶା ହକି ଟିମ୍ ଅଧିକରୁ ଅଧିକ ସଫଳତା ହାସଲ କରିବ। ଝିଅ ଏବଂ ପୁଅ ଦୁଇ ବର୍ଗ ଖେଳାଳିମାନଙ୍କୁ ଟ୍ରେନିଂ କିଭଳି ଭାବରେ ପ୍ରପର୍ ମିଳିପାରିବ ସରକାର ଚିନ୍ତା କରୁଛନ୍ତି, ଆଉ କୋଚ୍ ରିକ୍ରୁଟମେଣ୍ଟ ପାଇଁ ଏବଂ ଭଲ କୋଚ୍ କିଭଳି ଭାବରେ ଆସିକି ଟ୍ରେନିଂ ଦେଇପାରିବେ, ଆମର ଯେତେ ବି କୋଚ୍ମାନେ ଅଛନ୍ତି ତାଙ୍କର ଅପଗ୍ରେଡେସନ୍ କେମିତି ହୋଇପାରିବ, ଆଡ଼ଭାନ୍ସ କୋଚିଂ ପ୍ରୋଗ୍ରାମକୁ ମଧ୍ୟ ତାଙ୍କୁ ଦିଆଯିବ। ଗୋଟିଏ ପରେ ଗୋଟିଏ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ କରି ଓଡ଼ିଶା ସାରା ବିଶ୍ୱରେ ପ୍ରଶଂସା ସାଉଣ୍ଟୁଛି। ଏଭଳି କ୍ଷେତ୍ରରେ ଅତ୍ୟାଧୁନିକ ଇନଫ୍ରାଷ୍ଟ୍ରକ୍ଚର କ୍ରୀଡ଼ାକୁ ଏକ ନୂଆ ସୋପାନରେ ପହଞ୍ଚାଇବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହିରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।